এটা আখি আছে ଇଏ କେତେ ଅଧ କିଲେ এটা 500 ଏ ମାଣର କେତେ ଯାଉଛି ମାଣର 250 ଯିବ ବିଷଟା ଭଲ କାମ କରୁଛି ତ କାଳିଆ ଭାଇଙ୍କର ବହୁତ ସାରା ଜମି ଦେଖ ଯେତେ ଜମି ସବୁ ଦେଖାଉ ସବୁ କାଳିଆ ଭାଇଙ୍କର ଛୋଟ ଜାରେ ଆଣିଛନ୍ତି ବିଷ ପକାଇବା ପାଇଁ ଆଜି ଦେଖନ୍ତୁ ସେ କେମିତି ବିଷ ପକାଇବେ ଏଟା ଗୋଟେ କ'ଣ ମିଶଉଛ କାଳିଆ ଭାଇ ଅଠା ଅଠାଟା କ'ଣ ପାଇଁ ଅଠାଟା ଛାଡ଼ିବନି ବର୍ଷା ହେଲେ ବି ସେଟା ଛାଡ଼ିବନି ବିଷ ପକାଇଲା ବେଳେ ନିହାତି ଅଠା ପକାନ୍ତୁ ବର୍ଷା ହେଲେ ଛାଡ଼ିବନି ଏଇଟା କାଳିଆ ଭାଇଙ୍କ ଆଇଡ଼ିଆ ଏଟା ଅଠା ବର୍ଷା ହେଇଯାଇଛି ଯେ ଆଉ ଛାଡ଼ିବାର ନାହିଁ ସେ ଲାଗିକି ରହିଯିବ ଆଉ ପତର ଦିନ ଆଇଡ଼ିଆ ବଢ଼ିଆ ଆଇଡ଼ିଆ କାଳିଆର ହଉ କାଳିଆ ଗୋଟେ ଡବା ହେଇ ନେଇଛନ୍ତି ପାଣି ଭରିବା ପାଇଁ ଆନ୍ଧ୍ର ପକାଇଦେଲେ ବର୍ତ୍ତମାନ ବାହାରିଯିବେ ବିଷ ପକାଇବା ପାଇଁ ଗୀତ ଲଗେଇଦେବେ ମୋବାଇଲରେ ବିଷ ଧାନ ପକାଇ ଚାଲିଛନ୍ତି ଆଉ ଧାନ ଏ ବର୍ଷ ଆମର ଏପଟରେ ବଢ଼ିଆ ହେଇଛି ହଉ କାଳିଆ ତମେ ପକ ମୁଁ ଏବେ ଯାଉଛି